ପ୍ରଥମେ କିଛି ମଟର ନେଉଛି। ମଟରକୁ ମୁଁ ରାତିରେ ଯେହେତୁ କରିବି, ସେଥିପାଇଁ ମୁଁ ସକାଳୁ ବତୁରେଇ ଦେଉଛି। ସନ୍ଧ୍ୟାବେଳେ ମଟର ଫୁଲି ଯାଇଥିଲା। ତାପରେ ମୁଁ ଦେଇଦେଲି ପ୍ରେସରରେ, ଆଳୁ କିଛି କାଟିକି, ହଳଦୀ ଗୁଣ୍ଡ, ଲୁଣ ଦେଇକି ସିଝେଇ ନେଲି। ଦେଖନ୍ତୁ କେମିତି ସିଝି ଯାଇଛି। ଆପଣମାନଙ୍କୁ ବିନା ପିଆଜ ରସୁଣରେ ମଟର ତରକାରୀ କରି ଦେଖେଇବି। ସେଥିପାଇଁ ପ୍ରଥମେ ତେଲ ଦେଇଦେବା କଡ଼େଇରେ। ଦେଲା ପରେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେଇକି ଶୁଖା ମସଲାରେ ଜିରା ଆଉ ଟିକେ ଡାଲଚିନି ଆଉ ତେଜପତ୍ର ଦେଲା ପରେ, ଟିକେ ଏପଟ ସେପଟ କରିନେଲା ପରେ, ଅଦା କିଛି ଗ୍ରେଟ୍ କରି ରଖିଥିଲି, ତାକୁ ଦେଇଦେବା। ଦେଲା ପରେ ଆଉ ଟିକେ ଗୋଟେ ମିନିଟ୍ ଖଣ୍ଡେ ଏପଟ ସେପଟ କରିନେଲା ପରେ, ତାପରେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେବା। ଟିକେ ଅଧିକା ବିଲାତି ଦେବେ। ଏଠି ଛୋଟ ଛୋଟ ବିଲାତି ଥିଲା, ସେଥିପାଇଁ ମୁଁ ତିନିଟା ବିଲାତି ନେଇଛି। ଯଦି ବଡ଼ ସାଇଜ୍ର ବିଲାତି ଅଛି, ଗୋଟେ ହିଁ ନିଅନ୍ତୁ। ଅଧିକା ନେଲେ ଖଟା ହେଇଯିବ। ତାପରେ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। କଷି ନେଲା ପରେ ଆମେ ଯେଉଁ ମଟର ସିଝେଇକି ରଖିଥିଲେ, ସେଇଥିରେ ଦେଇଦେବା। ଦେଲା ପରେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ମଟର ତରକାରୀ। ଏମିତି ନିଶ୍ଚୟ ଘରେ କରିବେ। ଆଜି ପାଇଁ ରହୁଛି, ବାଏ।